ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ବଡ଼ ଦୁଃଖର କଥା ଆଜ୍ଞା, ସୂଚନା ଶରତ ଟିଭି ମାଧ୍ୟମରେ ମୁଁ ଦେଖାଇବା ପାଇଁ ପ୍ରୟାସ କରିବି ଯେ କି ସାରା ବିଶ୍ୱର ବିଖ୍ୟାତ ମା କୁଣ୍ଡିକାଳୀ ମନ୍ଦିର, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଅଧୀନରେ ଯେଉଁ କୁଣ୍ଡିକାଳୀ ମନ୍ଦିରରେ ସୁନା ଚୋରି। ଏହି ସୁନା ଚୋରି ଯେ ହୋଇନାହିଁ, ଭକ୍ତ ଓ ଆବେଗକୁ କୁଠାରଘାତ ହୋଇଛି, ଭକ୍ତର ଭାବନାକୁ କୁଠାରଘାତ ହୋଇଛି ଏବଂ ପ୍ରଶାସନଙ୍କ ପକ୍ଷରୁ ଯେତେବେଳେ ଏଫଆଇଆର୍ ଦିଆହେଉଛି କି ନାହିଁ, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଏବଂ କୁଣ୍ଡିକାଳୀ ମନ୍ଦିରରେ କ'ଣ ଚୋରି ହୋଇଛି ଏବଂ ଆଗରୁ ଚୋରି ହୋଇଥିଲା କି, ସେ ବିଷୟରେ ଆସନ୍ତୁ ଆମେ ପଚାରି ବୁଝିବା। ନମସ୍କାର, ସୂଚନା ଶରତ ଟିଭିକୁ ନନା ସ୍ୱାଗତ କରୁଛି, ମୁଁ ଶରତ ନାଥ। ଆପଣଙ୍କ ପରିଚୟ ଟିକେ ଦେବେ? ମୁକ୍ତିକାନ୍ତ ବହଳି। କ'ଣ କହିବେ, ମାଙ୍କ ମନ୍ଦିରରେ ଚୋରି ହୋଇଛି, ଆଗରୁ କେବେ ଚୋରି ହୋଇଥିଲା? ହଁ, ଆଗରୁ ସେ ହେଇଥିଲା, କିନ୍ତୁ ମିଳିଯାଇଛି। ମିଳିଯାଇଥିଲା? ମିଳିଥିଲା, ଥାନା ଅଧିକାରୀ ଦ୍ୱାରା ମିଳିଥିଲା। ଏବେ ଯେଉଁ କାଲି ଚୋରି ହୋଇଛି, ଯାହା ସୂଚନା ମିଳୁଛି, କ'ଣ ଚୋରି ହୋଇଛି ମାଙ୍କର? ମାଙ୍କର ମୁକୁଟ, ହାର ଆଉ ସୁନା ଚିତା ଆଉ ନୁଥ ଆଉ ସୁନା ପଦୁକ, ସୁନା ବେଲପତ୍ର। କେତେବେଳେ ଚୋରି ହୋଇଛି ଆପଣ ଭାବୁଛନ୍ତି? ଆମେ ତ ସନ୍ଧ୍ୟା ଆଳତି ସାରିକି ରାତି 8ଟା 8:30 ଭିତରେ ଗଲୁ ଫଡ଼ କରିକି। ଆପଣ କାହାକୁ ଏକୁ କରୁଛନ୍ତି କି, ଡାଉଟ୍ କରୁଛନ୍ତି କି କିଏ ଚୋରି କରିଛି ବୋଲି? ଏଠି ଆଉ ଡାଉଟ୍ କାହାକୁ କରିବୁ? ଆମେ ତ ସେମିତି ଜାଣିପାରୁନୁ। ଆମେ ସବୁଦିନ ଯାହା ପୂଜା ପାଠ କରିକି ଯାଉ ଆଉ। ଥାନାରେ ଏତଲା ଦେଲେଣି? ହଁ, ଯାଇଛନ୍ତି। କ'ଣ ଚାହୁଁଛନ୍ତି ଆପଣ? ମାଙ୍କର ଜିନିଷଟା ମିଳିଯାଉ, ଏତିକି ଚାହୁଁଛୁ। ନିଶ୍ଚିତ ଭାବେ ମାଙ୍କର ଯେଉଁ ସୁନା ଅଳଙ୍କାର ଚୋରି ହୋଇଛି, ବଡ଼ ଦୁଃଖର କଥା। ନନାଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ନନା କହୁଛନ୍ତି, ଯେହେତୁ ମାଙ୍କର ଜିନିଷ ଚୋରି ହୋଇଛି, ଯଦି ମିଳିଯାଆନ୍ତା ବହୁତ ଭଲ ହୁଅନ୍ତା। ଆମର ବହୁତ ବି ଆଶା ଓ ବିଶ୍ୱାସ ଅଛି, ସାବ୍ରଙ୍ଗ ଥାନାର ଆଇଆଇସି ଯିଏ ଶାନ୍ତନୁ କୁମାର ସାର୍ ଅଛନ୍ତି, ନିଶ୍ଚିତ ଭାବେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବେ। ଆମର ଯେଉଁ ଭଦ୍ରକର ଯେଉଁ ସବୁଠାରୁ ଚର୍ଚ୍ଚିତ ଚେହେରା, ଯିଏକି ସରପଞ୍ଚ ନରହରି ସାହୁ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ମାଙ୍କର ଚୋରି ହେଲା, ମାନେ କ'ଣ କହିବେ ସେ ବିଷୟରେ? ସକାଳୁ ମୋତେ ନନା ଫୋନ୍ କଲେ କି ଏଇଭଳିଆ ମାଆଙ୍କର ଚୋରି ହେଇଛି ଜିନିଷ। ମୁଁ ସେଇଠୁ ନନାଙ୍କୁ କହିନି, ନନା ଆପଣ ଥାଆନ୍ତୁ, ମୁଁ ଯାଇକି ପହଞ୍ଚୁଛି। ମୁଁ ଇମିଡ଼ିଏଟ୍ ଟିକେ ଥାନାକୁ ଯାଆନ୍ତୁ, ଏଫଆଇଆର୍ଟା ଦିଅନ୍ତୁ, କ'ଣ ହେଇଛି ତାପରେ ମୁଁ ଯାଇକି ବୁଝୁଛି। ଯେହେତୁ ମୁଁ ଆସିଲା ବେଳକୁ ମୁଁ ଦେଖିନି, ମାଆଙ୍କର ଚାରିପଟେ ବୁଲିକି, ମୁଁ ଗୋଟେ ମାଆଙ୍କର ବି ବଡ଼ ଭକ୍ତ, 20 ବର୍ଷର ମୁଁ ଗୋଟେ ମାଆଙ୍କର ଭକ୍ତ। ଯେତେବେଳେ ମାଆଙ୍କ କଥା ଶୁଣିନି, ସାଙ୍ଗେ ସାଙ୍ଗେ ମୁଁ ଯାଇକି ଦୌଡ଼ି ଆଇନି ମାଆଙ୍କ ପାଖକୁ। ଦେଖିଲା ବେଳକୁ ତାଙ୍କର ସବୁ ତାଙ୍କର ପାଟି, ତାଙ୍କର ମୁକୁଟ ସବୁ ତାଙ୍କର ବି ନେଇଯାଇଛନ୍ତି। 2ଟା ମୁକୁଟ, 3ଟା ମୁକୁଟ, ବୋଧେ 8ଟା ମୁକୁଟ, ଆହୁରି ସୁନାର ସବୁ ତାଙ୍କର ଯାବତୀୟ ସୁନାର ବହୁତ ନାଗିଛି ମାଆଙ୍କର ସବୁ, ତାକୁ ବି ସବୁ ନେଇଯାଇଛନ୍ତି, ଖୋଳିକି ନେଇଯାଇଛନ୍ତି। ଚାବିଟାକୁ ଏମିତି ଭାଙ୍ଗିଛନ୍ତି ବି ଆମେ ଜାଣୁଛୁ ଯେ ଚାବିଟା କି ଯେମିତି ହାତ ତଡ଼ା ହେଇଛି, କିନ୍ତୁ ଏମିତି ଯନ୍ତ୍ର କି ନେଇକି ଆସିଛନ୍ତି ଯେ ଚାବି ଭଙ୍ଗାଯିବ କି ଜାଣିପାରିବେନି। ଦାନ ବାକ୍ସଟା ବି ତାକୁ ନେଇକି ତାକୁ ସେ ନଈରେ ପକେଇଛନ୍ତି। ଏମିତି କ'ଣ ମାଆଙ୍କର ଏମିତି ଥରେ ହେଇଥିଲା, ମାଆଙ୍କର ଯାହା ମାଆଙ୍କ ଆଜ୍ଞାର ଥରେ ଆପେ ମିଳିଗଲା। ଏଇଥର ମାଆଙ୍କର କ'ଣ ଆଶୀର୍ବାଦ ରହିବ। ମାଙ୍କର ଚୋରି ହୋଇଥିଲା, କୋଉଠିକା ଲୋକ ଥିଲେ? ସେ ମାଆଙ୍କର ବୋଧେ ସେ ଯେଉଁ ପୁଣା ବଜାର ଏଇ ପାଖ ଲୋକ। ସେ ସାନ୍ତରା ସେଇ ସେପଟର ଲୋକ ଥିଲେ, ତା ସାଙ୍ଗରେ ବି ଆଉ ଅନ୍ୟାନ୍ୟ ଥିଲେ। ସେ ଯାହା ହଉ ମାଆଙ୍କୁ ଆଣିକି ସେସବୁ ଜିନିଷ ଥାନା ଅଧିକାରୀ ଆଣି ଥାନା ଅଧିକାରୀ ମଧ୍ୟରେ ଦେଇଯାଇଥିଲେ। ଯାହା ହଉ ଏଇଥର ବି କେବଳ ମୁଁ ଦେଖିଲା ବେଳକୁ ଯାହା ବି ହଉ ଥାନାକୁ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ଥାନା ଆଇଆଇସି ଯେଉଁ ଅଛନ୍ତି ଆମର ବଢ଼ିଆ ଲୋକ, ସେ ବି ଦେଖିବା କ'ଣ କରୁଛନ୍ତି। ଯାଇଛନ୍ତି ଇନକ୍ୱାରି ପାଇଁ, ଏବେ ବି ଆସୁଛନ୍ତି ଆସୁଛନ୍ତି। ମୁଁ ଅଛି, ଇନକ୍ୱାରି ହେଇସାରିଲା ପରେ ମୁଁ ଏଠୁ ଯିମି ଆଉ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏକି ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ଚେହେରା କି ଗର୍ବର ଓ ଗୌରବ, ଯିଏକି ସରପଞ୍ଚ ନରହରି ସାହୁଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ଜଣେ ସେବାୟତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଶିବ ସାର୍, ଯାହାଙ୍କୁ ଏଠି ସବୁବେଳେ ଦେଖିବାକୁ ଚାହିଁଲେ ଆମେ କୁଣ୍ଡିକାଳୀ ମନ୍ଦିରରେ ତାଙ୍କୁ ଭେଟୁ ଏବଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ସେ ବିଷୟରେ କ'ଣ କହିବେ ନନା? କ'ଣ ଆପଣ କେତେ ଦିନ ହେଲା ଏଠିକି ଆସନ୍ତି? ଏଠି ତ ମୋର ପ୍ରାୟ 30 ବର୍ଷ ହେଇଯିବ। ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମାଆଙ୍କର ଇଏ। ଭଦ୍ରକ ନୁହେଁ, ସାରା ଓଡ଼ିଶାର ଭକ୍ତମାନେ ଏଠି ଆସନ୍ତି। ଆଉ ଅଚାନକ ଏଇଭଳିଆ ଆଗରୁ ଥରେ ହେଇଥିଲା। ଏତେ ଦିନ ରାତି ବି ଏଠି ଲୋକ ଭକ୍ତ ଯିବା ଆସିବା ହେଇତେ ହେଇତେ କ'ଣ ଏମିତି କରିଛନ୍ତି? ମାଆଙ୍କର ଯେତେ ବି ଗହଣା ପତ୍ର ଅଛି, ଖାଲି ମାଆଙ୍କ ମନ୍ଦିର ନୁହେଁ, ସେପଟରେ ଆମର ରାଧାକୃଷ୍ଣ ମନ୍ଦିରରେ ବି ଚାବି ନାହିଁ, ତାକୁ ବି ଖୋଲିକି ମାଆଙ୍କର ଯେତେ ମୁକୁଟ, ବଂଶୀ, ଇଏ ତ ଟୋଟାଲ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣାଟା ଚୋରି ହେଇଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, କେମିତି ଆମ ମାଆଙ୍କର ଜିନିଷ ସୁଚାରୁ ରୂପେ ଆସିପାରିବ, ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଟିକେ ନିହାତି ଦୟା କରିବେ। ନିଶ୍ଚିତ ଭାବେ ଶିବ ସାର୍ ଦୟା କରିଛନ୍ତି। ଦେଖିପାରୁଥିବେ, ଏଠି କେବଳ ସରପଞ୍ଚ ନରହରି ସାହୁ ନାହାନ୍ତି ତଥା ନନା ନାହାନ୍ତି, ଏଠି ସେବାୟତ ତଥା ଭକ୍ତ ବସଳ। କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କେତେ ଭକ୍ତ ସମାଗମ ହୁଅନ୍ତି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଏଇ ଯେଉଁ କୁଣ୍ଡିକାଳି ମନ୍ଦିର, ଅମାବାସ୍ୟା ଦିନ ହଜାର ହଜାର ଭକ୍ତ ସମାଗମ ହୁଅନ୍ତି ଏବଂ ଭକ୍ତ ଏଇ ପାଖ ଲୋକ, ଭାବନାକୁ ଏତେ ଯେଉଁ ସାହସ କୁଠାରଗାର ତୁ ହୋଇଛି, ଆମେ ଆଶା କରିବୁ ଏବଂ ଲୋକମାନେ ଚର୍ଚ୍ଚା ହେଉଛି, ଶାନ୍ତନୁ କୁମାର, ନୂଆ କରି ଆସିଥିବା ସାବରଙ୍ଗ ଥାନାର ଆଇଆଇସି ଶାନ୍ତନୁ କୁମାର ନିଶ୍ଚିନ୍ତ ଆକ୍ସନ୍ ମୋଡ଼କୁ ଆସିବେ, ଅପରାଧୀକୁ ବାହାର କରିବେ ଏବଂ ତିଳେ ମାତ୍ର ଆମର ସନ୍ଦେହ ନାହିଁ। ନମସ୍କାର, ରହିଲି। ସତ୍ୟରେ ହେଉ ଜୟ। ସୂଚନା ଶରତ ଟିଭି, କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କ ସହ ଶରତ ନାଥ।